ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାଜ୍ୟରେ ପୁଣି ଏକ ଦୁଃଖଦ ଘଟଣା ଘଟିଥିବାର ସୂଚନା ମିଳିଛି। ହାତୀ ଆକ୍ରମଣରେ ପୁଣି ଏକ ବୃଦ୍ଧାଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଆଠମାଲିକ ବନଖଣ୍ଡ ଅନ୍ତର୍ଗତ ହଣ୍ଡପା ବନାଞ୍ଚଳର ପ୍ରତାପପୁର ଗାଁରେ ଘଟିଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ମଞ୍ଜୁଲତା ସାହୁ ଏବଂ ତାଙ୍କର ବୟସ 55 ବର୍ଷ। ସୂଚନା ଅନୁଯାୟୀ ଆଜି ସକାଳେ ମଞ୍ଜୁଲତା ଘର ସାମ୍ନାରେ ଠିଆ ହୋଇଥିବା ବେଳେ ହାତୀ ତାଙ୍କୁ ଟାଣି ଆଣି ଦଳି ଦେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ପ୍ରତାପପୁର ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ବ୍ୟୁରୋ ରିପୋର୍ଟ, ONA ଖବର।